प्रसन्न स्वागत करुच्ची आपण मानकर यूट्यूब चैनल खोज विथ प्रसन्न को। तो नुआ नुआ जगार खोजना रे आमे आज बाहरीचु। आज आसी जीवा आमे अशोक झर सुकिंदा। तो भाई मैंने मुख्यतः जमीती आमर अशोक झर जावाई दुई पटे रास्ता, गोटे हूँ चंडीखोल पटू जदि आप आसुँच, द्वितीयत आमर जाजपुर रोड पटू। आम ए जाजपुर रोड पटू ही जाऊँ। समय तो ये 1:40 देखा चलते केते समय लगुच आमको पहुँचा। यही चलिए आम आम मंजिल रास्तार। कौन रथ ओ भाई कौन रिएक्शन थिला वो। पाखापाखि आम अशोक झर रास्ता धर नवा माधवपुर सरकारी उत्तरा विद्यालय। आगु तल बाटे जीवार थिला, एबे किंतु ब्रिज हो गलानी। ब्रिज उपर तलर दृश्य तो पूरा माने पूरा मनोरम लगुच। आगुरी जब भी आसू एमती तल बाटे बुली बुली आसो पड़े। तो ब्रिज हो गलानी, ओभर ब्रिज तो ऊपर ऊपर ही जावाक पड़ुछि। पोखरी भाई मैंने पूरा गाधेबार व्यस्त, पूरा रास्ता कड़ को लगी पोखरी। पुड़ी से पूरा पहाड़ भी देखो आमको देखा जाऊना, पूरा पहाड़ लगे लगे कि आम खाली अच्छी देखा जाऊँ कि मोबाइल में देखा जाऊँ कि ना। चलो आगे जा जहाँ भी कहते भाई रास्ता कि पूरा मन किन।
ଅଶୋକଝର ପ୍ରାଥମିକ ବିଦ୍ୟାଳୟ ଲାଗୁଛି ଆମେ ପହଞ୍ଚି ହେଇଗଲେଣି। ଚାଲନ୍ତୁ ଆଗକୁ ଯିବା ଦେଖିବା। ତିଆରି ଚାଲିଛି ନା କ'ଣ ଅଶୋକଝର ପାଇଁ ପାହାଡ଼ର ପୁରା ଆମେ ନିକଟ ଯାହାକୁ କହନ୍ତି ପୁରା ଦେଶୀ ଗାଁ ବେଳକୁ ମୁଣ୍ଡ ବାଜୁଥିବ ସେହିପରି ପୁରା ଗାଁ। ଦୋକାନ ବି ସେମିତି ଏତେ ନାହିଁ ଛୋଟମୋଟିଆ। ଥର ଆସିଥିଲେ ଆମକୁ ୟା ଭିତରକୁ ଛାଡ଼ି ଦେଇଥିଲେ ବାଇକ୍ରେ। ଏବେ ସେତେବେଳେ ନୂଆ ବର୍ଷ ଥିଲା ବୋଲି ଏବେ କିନ୍ତୁ ପୁରା ଫ୍ରି ବୋଲି ଆମେ ଯାଇପାରୁଛୁ। ପୁରା ବଡ଼ ଉଠାଣି ପୁରା ଯେମିତିକି ଦେଖିବାକୁ ଆମେ ଆସି ପହଞ୍ଚି ଯାଇଛୁ ବୋଧେ। ହଁ ମୁଁ ସେ ଆପଣଙ୍କ ନାଁଟା ମୋ ନାଁ ହେଉଛି ମୋହନ ମହାକୁଡ଼। ଘର ହେଉଛି ସିଙ୍ଗାଡ଼ିଆ ଲେମ୍ବୁ ପଞ୍ଚାୟତ। ମଉସାଙ୍କ ସହିତ ଯେମିତି ଆମେ କି କଥା ହେବାକୁ ଚାହିଁବା କି ମଉସା ଏଠିକାର ଲୋକାଲ, ତେଣୁ ଆମେ ତାଙ୍କ ପାଖରୁ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବା। ତ ଚାଲନ୍ତୁ ଏବେ ପଚାରିବା ମଉସାଙ୍କର। ତ ଆଗରୁ ତ ଏତେ ସବୁ କିଛି ନଥିଲା, ଏବେ କେତେ ଦିନ ହେବ ଏବେ ଇଏ କାମ ବିଗତ ଆମର ହେଇ ଆସ୍ତେ ଆସ୍ତେ ହେଇଯାଉଛି। ଯେତେବେଳେ ପଇସାର ଦୁର୍ବଳ ଥିଲା ଏବେ ପଇସାର ସବଳତା ହେଲା। ମନ୍ତ୍ରୀ ମହୋଦୟ ଆମର ଆକୁ ଚଲେଇଛନ୍ତି କାମ ଫାମ। ପାର୍କ ହେଉଛି ସେଠି ଆଗରେ ବି ପଇସା ପତ୍ର ଆସିଛି ଆଉ ସବୁବେଳେ ଆସୁଛି। ଯଦି କାମ ହେଉଛି କାମ ଯାହା ହେବାର କଥା ଭଲ ଚାଲିଛି, କାମ କିଛି ଅସୁବିଧା ନାହିଁ। ବହୁତ ଜୋରସୋରରେ ବି କାମ ଚାଲିଛି ଯେମିତି ଆମେ ଦେଖୁଥିଲେ। ସେପଟରେ ଆଗ ଥରିକ ଆସିଲା ବେଳକୁ ରାସ୍ତା ଫାସ୍ତା ବି ଯିବା ପାଇଁ ଉପରକୁ ବହୁତ ଖରାପ ଥିଲା। ଏବେ କିନ୍ତୁ ପୁରା କଂକ୍ରିଟ ରାସ୍ତା ହେଇଗଲାଣି, ଗଛ ବୁର୍ଛ ବି ପୁରା ଲାଗି। ତ ଆମେ ଏବେ ଯିବା। ଏପଟେ ଅଛି ବହୁତ ଦେଖିଲା ଭଳିଆ ଜିନିଷ ବାବାଙ୍କ କହିବା ଅନୁସାରେ। ଓ ସେପଟେ ପୁରା ଫିଷ୍ଟ ଚାଲିଛି। ସବୁ ଦୋଳି ଫୋଳି ହେରିକା ଅଛି ଖେଳିବାକୁ ଛୋଟ ପିଲାଙ୍କ ପାଇଁ। ତ ଆମେ ଆସିବା ଲେଟ୍ କରିଦେଇଛୁ, ତେଣୁ ଏ ମନ୍ଦିରଟି ବି ବନ୍ଦ ହେଇଯାଇଛି। ତେଣୁ ଆମକୁ ଆଗକୁ ଯିବାକୁ ପଡ଼ିବ। ଏଠି ମାଆଙ୍କ ମନ୍ଦିର, ହେଲେ ମାଆଙ୍କ ନାଁ ତ ଆମକୁ ଜଣା ନାହିଁ, କେଉଁଠି ବି କିଛି ଲେଖା ବି ଯାଇନାହିଁ। ତ ମନ୍ଦିର ବହୁତ ଛୋଟ ହେଲେ ବି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଏବେ ଏପଟେ ପୁରା ଆମର ଝରଣା, ଝରଣାକୁ ପୁରା କ୍ଲାଇମେଟ୍ କ'ଣ ଲାଗୁଛି ପୁରା। ଏଠି ଦେଖନ୍ତୁ ଆଉ ଗୋଟେ ମନ୍ଦିର ଆମର ଭାଇଙ୍କ କହିବା ଅନୁସାରେ ହେଉଛି ଗରୁଡ଼ ମନ୍ଦିର। ଚାଲନ୍ତୁ ଯିବା ଦେଖିବା ଉପରକୁ। ମନ୍ଦିର ତ ପ୍ରାୟ ବନ୍ଦ ଅଛି। ଗରୁଡ଼ ଉପର ଆଡ଼ୁ ଏମିତି ବହି କିଣା ଆସୁଛି ଝରଣା। ଆସନ୍ତୁ ଯିବା ଝରଣା ଆଡ଼େ ଦେଖିବା କେମିତି କ'ଣ ଝରଣା। ବଢ଼ିଆ ପାଣିରେ ମସ୍ତ। ଆରେ ଝରଣାର ଏଇ ଯେଉଁ ସାଉଣ୍ଡ ପୁରା ମାନେ ମନକୁ ପୁରା ମୋହି ନେବ, ଯାହାକୁ କହନ୍ତି ଇଏ ପୁରା ସେଇଆ। ଦେଖନ୍ତୁ ଆମେ ପୁରା ବହୁତ ଉପରୁ ଆସୁଛି ପାଣି। ଏଇଠୁ ଆମର ପାହାଚ ଷ୍ଟାର୍ଟ ହେଉଛି। ଭାଇ ମନ ଏଠି ଝରଣା ଦେଖିକିନା ମନ ସମ୍ଭାଳି ହେଉନି। ତ ଆପଣମାନେ ଗୋଟେ ମିନିଟ୍ ବାସ୍ ରୁହନ୍ତୁ, ମୁଁ ଝରଣା ପାଖରୁ। मिनी वाटरफॉल ये पहाड़ ये सब बस रही जगह वर्षा फर्षा है। तो ये देखो कमती
ଏବେ ବି ଯାଉଛନ୍ତି, ଆମେ ବି ଯିବା ଉପରକୁ ଦେଖିବା କ'ଣ ସବୁ ଅଛି। ପିକନିକ୍ ପାଇଁ ତ ଏ ଜାଗା ମସ୍ତ ହେଇଛି, ପୁରା ପାହାଡ଼ ଫାହାଡ଼ ଭିତରେ, ଏଠି ପାଣି ଫାଣି ବି ଅଛି, ପୁରା ପାହାଡ଼ ପାହାଡ଼ ଇଏ ଭିତରେ ଆମର ପୁରା ପିକନିକ୍ ପାଇଁ ଭୋଜି ପାଇଁ ବହୁତ ବଢ଼ିଆ ଜାଗା। ବି ଚାହିଁଲେ ଆମେ ପାହାଡ଼ ଉପରକୁ ବି ଯାଇକିନା ଏପଟେ ବି ସେପଟେ ରାସ୍ତା ଅଛି, ମେନ୍ ରାସ୍ତା, ଏପଟରେ କଡ଼ରେ ଯିବା ପାଇଁ ବି ରାସ୍ତା ଅଛି। ଦେଖନ୍ତୁ ଏମିତି କିନ୍ତୁ ପଥର ବାଟ ଦେଇକିନା ଯିବାକୁ ହିଁ ପଡ଼ିବ। ଆସନ୍ତୁ ଦେଖିବା, ଏମିତି ଏମିତି ଉପରକୁ ଯିବ। ଉପରେ ଜାଣିବାକୁ ପାଇଲୁ ଗୋଟେ ପାହାଡ଼ ଅଛି, ତା ଭିତରକୁ ଆମେ ଯିବା, ଦେଖିବା କେମିତି କ'ଣ ହେଇଛି ସବୁ। ଆସନ୍ତୁ। ପ୍ରାୟତଃ ଆମେ ଏଠିକି କେବେ ବି ଆସିପାରୁନା, କାରଣ ଡର ବି ମାଡ଼େ, ସାଙ୍ଗରେ ବି କେହି ନଥାନ୍ତି। ଆଜି କିନ୍ତୁ ଏତେ ଉପରକୁ ଯିବା। କିଛି ନାହିଁ, ମନ୍ଦିର ତ ପୁରା ଖାଲି, କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖୁଥିଲେ କିନ୍ତୁ ପାହାଡ଼ ଆଉ ଗଛ ଲତାର ପୁରା ନଟା ମାଡ଼ି ଯାଇଛି ପୁରା ପାହାଡ଼କୁ ବି। ତ କିଛି ସେମିତି ଇଏ ନାହିଁ। ଏଇଠୁ ଦେଖନ୍ତୁ କେମିତି ପୁରା ପାହାଡ଼ ଦେଖାଯାଉଛି, ପାହାଡ଼ର ଉପରେ ପୁରା ସୂର୍ଯ୍ୟ ଅଛନ୍ତି। ତ ଏବେ ଆଉ ତ କିଛି ହେବନି, ଉପରକୁ ଯିବା। ଲୋକମାନେ ପୁରା କାଠ ଫାଠ ଧରିକିନା ଆସୁଛନ୍ତି। ଭାଇ ଉପରକୁ ଭଲ ରାସ୍ତା ଅଛି ନା ଗଲା ଭଳି? ଭାଇମାନେ ତ ଆମକୁ କହିଲେ କି ବହୁତ ଭଲ ରାସ୍ତା ଅଛି ବୋଲି, ହେଲେ ଏଠି ତ ଦେଖିଲା ବେଳକୁ ରାସ୍ତା ନାହିଁ, ପଥର ମଝିରେ ଯିବାକୁ ପଡ଼ୁଛି। ବହୁତ ଜୋରରେ ଝରଝର ଶୁଭୁଛି, ତାମାନେ ଝରଣା କେଉଁଠି ପାଖରେ ହିଁ ଅଛି। ଚାଲନ୍ତୁ ଦେଖିବା। ତ ଭାଇମାନେ ଦେଖନ୍ତୁ କେତେ ଉପରକୁ ଆମେ ପୁରା ଆସିଯାଇଛନ୍ତି। ତ ଆହୁରି ଉପରକୁ ବି ଆମର ଯିବାର ଅଛି ସେପଟକୁ, ତ ରେଡ଼ି ହେଇଯାଆନ୍ତୁ, ଯିବା। ଝରଣା ଦେଖି ତ ମନ ସମ୍ଭାଳୁନି, ଯାହା ବି ହେଲେ ଯିବାକୁ ହେବ। ତ ଭାଇଙ୍କୁ ମୁଁ ମୋବାଇଲ ଧରେଇ ଦେଇକିନା ମୁଁ ନିଜେ ଚାଲିଲି ଝରଣାକୁ ଏନ୍ଜୟ କରିବାକୁ। ଭାଇ ଉପରକୁ ଯିବା ପାଇଁ କେତେ ବାଟ ହେବ? ପୁରା ଗୁମ୍ଫା, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରି ଆମେ ହେଇଯାଇଛୁ। ପୁରା ଟେଣ୍ଟ ଫେଣ୍ଟ ଲାଗିଛି, ମସ୍ତ ଜାଗା ଅଛି। ଭାଇ ଆମର ପୁରା ସୁପର ମ୍ୟାନ୍ ହେଇଯାଇଛନ୍ତି, ପୁରା ଡିଆଁ ଡିଆଁ ଟିକେ କରି। ତ ଭାଇ ଜାଣିବାକୁ ପାଇଲୁ କି ଭାଇମାନଙ୍କ ଠାରୁ ମନ୍ଦିର ଏପଟେ ପୁରା ଦେଖନ୍ତୁ କେମିତି ଜାଗା, ଇଏ ହେଉଛି ମନ୍ଦିର। ତ ବାହାରିଲୁ ମନ୍ଦିରକୁ। फाइनाली पहुँची जाइए आसिकना मंदिर पाखे, बहुत ध्वंस होगा पर भी फाइनाली आसु देखा माँ को शिव ठाकुर भाई लगुच। माँ को मंदिर पहाड़ ये
କୃଷ୍ଣାନନ୍ଦ ଗିରି ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି? 60 ବର୍ଷ ହେଇଛି। 60 ବର୍ଷ ଏଇଠି? ତ ଏଠି ତ ଆଗରୁ ଯେମିତି ଆସିଥିଲୁ କି ସେମିତି କିଛି ନଥିଲା ଦେଖିଲା ଭଳିଆ କି ଭଙ୍ଗା ତୁଟା ହେଇକିନା ପଡ଼ିଥିଲା, ଏବେକୁ ଦେଖୁଛୁ ବହୁତ ପୁରା ଉନ୍ନତମାନର କାମ ଚାଲିଛି। ତ ୟା ପଛରେ କିଛି କହିବେ? ଏଠିକାର କାମ ଏଇ 5-10 ବର୍ଷ ହେଲା ଚାଲିଛି, ଖଣ୍ଡେ ଖଣ୍ଡେ କାମ ଚାଲିଛି। ତାପରେ ଏଠିକାର ବହୁ ଲୋକ ସମାଗମ ବି ହୁଅନ୍ତି। ମକର ପ୍ରାୟ ଏଠି 10-15 ଲକ୍ଷ 3-4 ଲକ୍ଷ ଲୋକ ଜମା ହୁଅନ୍ତି। ଏଠି ଅହରାତ୍ର ଗୋଟିଏ ହୁଏ, ଏଥିରେ ବି ଲୋକ 3-4 ହଜାର ଲୋକ ଖାଇବାକୁ ଦିଆଯାଏ। ଯାଗଯଜ୍ଞ ହୁଏ, ନାମ କୀର୍ତ୍ତନ ହୁଏ। ଆଉ ସମସ୍ତ ଦୈନନ୍ଦିନ ତ କହିଲେ 100 ଲୋକ ଏଠିକି ଆସୁଛନ୍ତି ଆଉ। ତ ଆମେ ଯେମିତି ଶୁଣିଥିଲୁ କି ପ୍ରାୟ ଏଠିକି ଅଶୋକଝରକୁ ଆସନ୍ତି ଲୋକ, ଗଛ ଲତା ପାହାଡ଼ ଏମିତି ଦେଖିକିନା ପଳାନ୍ତି, କିନ୍ତୁ ଏବେକୁ ଶୁଣିବାକୁ ପାଉଛି କି ପାହାଡ଼ ଉପରକୁ ଆହୁରି କାଳେ ମନ୍ଦିର, ହାତୀ ଫାତୀ ଏମାନେ ସବୁ ରହୁଛନ୍ତି, ତା ବିଷୟରେ କ'ଣ କହିବେ? ହଁ, ଠାକୁର ଅଛନ୍ତି ଏଠି, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଆଉ ହାତୀ ତ ପାହାଡ଼ଟା ହାତୀ ତ ସଦା ରହନ୍ତି। ଆଉ ପାହାଡ଼ର ଉପରେ କାଳେ ମନ୍ଦିର ଫନ୍ଦିର ବି ଆହୁରି ଅଛି? ଗୁମ୍ଫା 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 ଭିତରେ ଠାକୁର ଅଛନ୍ତି। ତ ଏଇଟା ଆମର ଗୋଟେ ଜାଣିବା କଥା କି ଆମେ ପ୍ରାୟ ବହୁତ 2-3 ଥର ବି ଆସିଛୁ, କିନ୍ତୁ ସେ ଝରଣା ପାଖରୁ ଆମେ ନୋଟି ଆସୁ କି ଆଗକୁ ଯାଇପାରୁନୁ। ତ ଏମିତି ପୁରା ଘଞ୍ଚ ଭିତରେ ତ ଏମିତି ମାନେ ଲୋକ ଏବେ ପରିଷ୍କାର ହେଇଯାଇଛି ରାସ୍ତା, ଲୋକ ଯିବା ଆସିବା କରୁଛନ୍ତି। ତ ଭାଇ ବହୁତ ଜୋରରେ ବର୍ଷା ହେବାରୁ ଆଉ ଆଗକୁ ଯାଇ ହେଉନି। ଦେଖନ୍ତୁ କେମିତି ପୁରା କ୍ଲାଇମେଟ୍ ହେଇଗଲାଣି। ତ ଏଇଠୁ ଲାଗୁଛି ଆମକୁ ତଳକୁ ଯିବାକୁ ପଡ଼ିବ, ଉପରକୁ ତ ଆଉ ଯାଇ ହେଉନି। ବ୍ୟାଗ୍ ବି ବହୁତ ଅଛି, ବର୍ଷା ହେଲେ ଏଠୁ ଓହ୍ଲେଇବା ପାହାଡ଼ ଭିତରେ ବହୁତ ହଇରାଣ ହେଇଯିବ। ତେଣୁ ନେକ୍ସଟ ପାର୍ଟରେ ଆମକୁ ଦେଖେଇବାର ଅଛି।